ଆଜି ଉପରତା ସମୟରେ ମୁଁ କାମ ସାରିଦେଇକି ଶୀଘ୍ର ଶୀଘ୍ର ଗୋଟେ ବାଇଗଣ ଗଛ ଛାତ ଉପରେ ଲଗାଇଥିଲି। ସେ ବାଇଗଣ ଗଛଟା ବାଲ୍ଟିରେ ଟୋଟାଲ ଉଧଉନଥିଲା। ତାକୁ ଆଣିକି ମୁଁ କହିଲି ତାକୁ ଯାଇ ତଳେ ପୋତିଦେବି। ସେ ଲଙ୍କା ଗଛ କିଆରି କତିରେ ମୁଁ ତାକୁ ସେ ବାଇଗଣ ଗଛଟାକୁ ଆଣିକି ପୋତିଦେଲି। ଆଉ ଲଙ୍କା ଗୁରା ବହୁତ ଲଗାଇଥିଲି। ଏଇ ଯେଉଁ ବଡ଼ ବର୍ଷା ପବନ ହେଲା, ସେ ଲଙ୍କା ଗୁରା ସବୁ ପବନ ବର୍ଷାରେ ସବୁ ପଚିକି ମରିଯାଇଛି ଗଛ। ଆଉ ଯେଉଁ ଦୁଇ ତିନିଟା ଥିଲା, ସେଇଠି ଆଣିକି ଲଙ୍କା ବାଇଗଣ ଗଛଟାକୁ ଆଣିକି ପୋତିଦେଲି। ଆଉ ବାଇଗଣ ଗଛ ପୋତି ଦେଇକି ସେଇଠୁ ମୁଁ କ'ଣ କଲି ନା ଯାଇକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଉ ଦେଉ ସେଠି ଆସି ଗୋଟେ ଷେଣ୍ଢ ପହଞ୍ଚିଲା। ସେ ଷେଣ୍ଢଟା ବହୁତ ବୟସ ହେଇଗଲାଣି ଆଉ ବୁଢ଼ା ବି ହେଇଗଲାଣି, ଆଉ ତା ଦେହ ଟିକେ ବହୁତ ଅସୁସ୍ଥ ଥିଲା। ତାକୁ ଆମ ଗାଁ ଲୋକ ଡାକିକି, ଡକ୍ଟରକୁ ଡାକିକି ତାକୁ ଦେଖେଇଥିଲେ। ଆଉ ତା ଯାହା ହଉ, ତା ଦେହଟା ଟିକେ ଏବେ ସୁସ୍ଥ ହେଇଗଲାଣି, କାରବାର କଲାଣି। ଟୋଟାଲି ଚାଲି ପାରୁନଥିଲା। ସେଇଠୁ ଯେମିତି ମୁହଁ ବଢ଼େଇଲା, ମୋ ମନ ଭଲ ଲାଗିଲାନି। ମୁଁ ସେଇଠୁ ସନ୍ଧ୍ୟା ଥୋଇ ଦେଇକି ସେଇଠି ସାଙ୍ଗେ ସାଙ୍ଗେ ତାକୁ ଆଣିକି ଛଣ ତୁରାଣି ଆଣିକି ଦେଖେଇଲି। ଯାହା ହଉ, ତାକୁ ଭୋକ ଲାଗୁଥିଲା, ସେ ଖାଇଲା। ସେ ଯେମିତି ଖାଇସାରିଲା, ମୁଁ ସେଇଠୁ ଘରକୁ ଆଇଲି। ପୁଅକୁ ପାଠ ଦେଇକି ଯାଇଥିଲି। ମୁଁ ଆଇଲା ଆଉ ପୁଅ କେତେ ସୁନ୍ଦର ଡ୍ରଇଂଟା ବାଗେଇ ଦେଇଛି। ଆଉ ଦେଖିକି ମୋ ମନ ଖୁସି ହେଇଗଲା, ତାକୁ ଟିକେ ଗେଲା କରିଦେଲି। ଆଉ ପିଲାମାନଙ୍କର ଯେଉଁଥିରେ ଆଗ୍ରହ ହେବ ନା, ସେ ଜିନିଷଟା କଲେ ନା ଆଉ ଆପଣମାନଙ୍କୁ ବହୁତ ଖୁସି ଲାଗେ, ପିଲାମାନଙ୍କୁ ବି ବହୁତ ଖୁସି ଲାଗେ। ଆଉ ଆପଣମାନଙ୍କ ପିଲାମାନେ ଏଇଭଳିଆ ସବୁ କାମ କରନ୍ତି ନା ଘରେ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ତ। ଆଉ ଗୋଟେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।